ପିଲାମାନେ ତମେ ମାନେ ସମସ୍ତେ ଭାରତୀୟ ତ ଆଜ୍ଞା ସାର୍ ଭାରତ ସମ୍ପର୍କରେ କିଛି କଥା ପଚାରିବା ୟେସ୍ ସାର୍ ପ୍ରଥମେ କା ପାଖରୁ ଷ୍ଟାର୍ଟ କରିବା ଆମ ପାଖରୁ ଆଜ୍ଞା ସାର୍ ତମ ନାଁ କ'ଣ ଆଉ କ୍ଲାସ୍ କ'ଣ କହିଦିଅ ମାଇ ନେମ୍ ଇଜ୍ ସ୍ୱୟଂ ସୁନ୍ଦର ଦାସ ଆଇ ରିଡ୍ ଇନ୍ କ୍ଲାସ୍ ଭିଆଇ ଚାଲ ଥାଉ ଥାଉ ପ୍ରଥମେ ତମକୁ ପଚାରିବା ତମ ପାଖରୁ ମାଇକ୍ ରଖ କହିଲ ଦେଖିବା ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଉ ଗୋଟେ ପଚାରିବା ଆଜ୍ଞା କହିଲ ଦେଖିବା ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତମ ପରିଚୟ ଦିଅ ମାଇ ନେମ୍ ଇଜ୍ ସଚିନ ନାୟକ ଆଇ ରିଡ୍ ଇନ୍ କ୍ଲାସ୍ ଭିଆଇ ତମ ପାଇଁ ପ୍ରଶ୍ନ ହେଉଛି ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ କୁହ ଜଗଦୀପ ଧନଗଡ ଆଉ ଗୋଟେ ପ୍ରଶ୍ନର ଉତ୍ତର କୁହ ଆଜ୍ଞା ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କିଏ ରାଜନାଥ ସିଂ ଭେରି ଗୁଡ୍ ହଉ ବର୍ତ୍ତମାନ ତମେ ତମ ପରିଚୟ ଦିଅ ମାଇ ନେମ୍ ଇଜ୍ ଅର୍ଚିତା ସ୍ୱାଇଁ ରିଡ୍ ଇନ୍ କ୍ଲାସ୍ ଭିଆଇ ତମ ପ୍ରଶ୍ନ ହେଉଛି ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ ନିର୍ମଳା ସୀତାରମଣ ଠିକ୍ ତ ୟେସ୍ ସାର୍ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଲ ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ ଅମିତ ଶାହା ବହୁତ ଭଲ ଏବେ ତମ ବାଳି ଚାଲ ତମ ପରିଚୟ ଦିଅ ମାଇ ନେମ୍ ଇଜ୍ ଆଶାଲତା ବେହେରା ଆଇ ରିଡ୍ ଇନ୍ କ୍ଲାସ୍ ଭିଆଇ ତମେ ସପ୍ତମ ଶ୍ରେଣୀ ତମେ ପଢୁଛ ଆଜ୍ଞା ସାର୍ ତମର ସପ୍ତମ ଶ୍ରେଣୀ ଆଜ୍ଞା ତମ ପାଇଁ ପ୍ରଶ୍ନ ହେଉଛି ଭାରତର ବର୍ତ୍ତମାନ ଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଉ ଗୋଟେ ପ୍ରଶ୍ନ ପଚାରିବା ଆଜ୍ଞା କହିଲ ଭାରତର ବର୍ତ୍ତମାନ ରେଳ ମନ୍ତ୍ରୀ କିଏ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ତୁମେ ତୁମ ପରିଚୟ ଦିଅ ମାଇ ନେମ୍ ଇଜ୍ କ୍ରିଷ୍ଣା ବିଶ୍ୱାଳ ଆଇ ରିଡ୍ ଇନ୍ କ୍ଲାସ୍ 8 ଅଷ୍ଟମ ଶ୍ରେଣୀ ତମ ପାଇଁ ପ୍ରଶ୍ନ ହେଉଛି ଭାରତର ବର୍ତ୍ତମାନ କୃଷି ମନ୍ତ୍ରୀ କିଏ ନରେନ୍ଦ୍ର ସିଂ ତୋମାର ଭେରି ଗୁଡ୍ ଆଉ ଗୋଟିଏ ପ୍ରଶ୍ନ ପାଖରୁ ଆମେ ଶେଷ ପ୍ରଶ୍ନ ପଚାରିବା ଚାଲ କୁହ ଭାରତର ବର୍ତ୍ତମାନ କୋଇଲା ମନ୍ତ୍ରୀ କିଏ ପ୍ରହ୍ଲାଦ ଯୋଶୀ ତ ଭଲ ଚାଲ ବଢ଼ିଆ ଧନ୍ୟବାଦ